କଳା କୃଷ୍ଣ କୋମଳ ଆଖି, ଡାକିଲେ ନ ଶୁଣ କାହିଁ ପାଇକି। କଳା କୃଷ୍ଣ କୋମଳ ଆଖି, କଳା କୃଷ୍ଣ କୋମଳ ଆଖି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଆଦର୍ଶ ପ୍ଲସ୍ ପରିବାର ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ବଳଦେବଜୀ ମନ୍ଦିର ଠାରେ। ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଆଜି ସ୍ନାନ ମଣ୍ଡପରେ ଆଣି ପ୍ରଭୁଙ୍କୁ ସ୍ନାନ କରିସାରିବା ପରେ ଭକ୍ତମାନଙ୍କର ଲମ୍ବା ଭିଡ଼ ଦେଖିବା ପାଇଁ ମିଳିଛି ଏବଂ ସେ ଭକ୍ତମାନେ ମନରେ ଆକାଂକ୍ଷା ରଖି, ଆଶା ରଖି, ମନସ୍କାମନା ରଖି ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ସେ ଏତିକି କାମନା କରୁଛନ୍ତି, ପ୍ରଭୁ ସେ ଜଗତର ନାଥ ଜଗନ୍ନାଥ, ମନସ୍କାମନା ଆମର ପୂରଣ କରନ୍ତୁ। ଏବଂ ସିଧାସଳଖ ଦେଖିପାରୁଥିବେ, ଯେତେବେଳେ ସ୍ନାନ ମଣ୍ଡପରେ ତଳେ ଗୋଟେ ଦୀପଟିଏ ଧରି ଭକ୍ତ ଯେତେବେଳେ ସେ ପ୍ରଭୁଙ୍କର ମୁହଁକୁ ଚାହିଁ ରହିଛି ଏବଂ ପ୍ରଭୁଙ୍କୁ ମନରେ ମନରେ ସ୍ମରଣ କରୁଛି ଏବଂ ତା ମନର ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଶା ଏବଂ ଆକାଂକ୍ଷା ରଖୁଛି, ତ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି ହଜାର ହଜାର ଭକ୍ତମାନେ ଆସି ସକାଳୁ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ସେ ପାଖରେ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ଆମେ କଥା ହବା। କଣ କହିବେ, ଆଜି ଯୋଉ ପ୍ରଭୁଙ୍କ ଆଜି ସ୍ନାନ ମଣ୍ଡପରେ କଣ ଦର୍ଶନ କରୁଛନ୍ତି, କଣ କହିବେ? ଠାକୁରଙ୍କୁ ଦର୍ଶନ କଲୁ ମୁକ୍ତ ଆକାଶ ତଳେ। ଭଲ ଲାଗିଲା, ଖୁସି ଲାଗିଲା। ଠାକୁରଙ୍କୁ ଦେଖି ଆନନ୍ଦ ଲାଗିଲା। କହିବୁ, ଠାକୁରଙ୍କୁ ଦେଖିକି ଭଲ ଲାଗିଲା ଆଉ ଖୁସି, ବହୁତ ଖୁସି, ଆନନ୍ଦ ଆଉ। ଆମ ଢେଙ୍କାନାଳର ପ୍ରତ୍ୟକ୍ଷ ଠାକୁର ହଉଛନ୍ତି ବଳଦେବଜୀ। ଯେତେବେଳେ ଆଜି ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ପୁରୀ ବଡଦାଣ୍ଡ ନହେଲେ ବି ଢେଙ୍କାନାଳ ମଣ୍ଡପରେ ଆଜି ଦେଖୁଛନ୍ତି, କେତେ ଖୁସି ଅଛି? ବହୁତ ଖୁସି ଅଛୁ। ଠାକୁରଙ୍କୁ ସାମ୍ନାରୁ ପାଖରୁ ପାଇକି ବହୁତ ଖୁସି ଅଛୁ। ନିହାତି ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କର ମନର ପ୍ରତିକ୍ରିୟା। ମ୍ୟାଡାମ, କଣ କହିବେ, ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ? ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଏତେ ଦିନ ପରେ, ବର୍ଷ ପରେ ଦର୍ଶନ ବାହାରେ ମିଳିଲା। ସବୁଦିନ ତ ମନ୍ଦିର ଭିତରେ ମିଳୁଛି, ବାହାରେ ମିଳି ଭଲ ଲାଗୁଛି, ଖୁସି ଲାଗୁଛି। କଣ କହିବେ, ଯେତେବେଳେ ପୁରୀର ବଡଦାଣ୍ଡରେ ଭକ୍ତମାନେ, ଶ୍ରଦ୍ଧାଳୁ ମାନେ ତଳେ ରହି ଦର୍ଶନ କରୁଛନ୍ତି, କିନ୍ତୁ ଆଜି ଆମ ଢେଙ୍କାନାଳର ବଡଦାଣ୍ଡରେ ଆଜି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦେଖୁଛନ୍ତି, କଣ କହିବେ ଭକ୍ତବାସୀଙ୍କୁ? ପୁରୀ ତ ଯାଇପାରିଲୁନି, ପୁରୀ ବଦଳରେ ଠାକୁର ଏଇଠି ଆମକୁ ଦର୍ଶନ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ନିହାତି ଭାବରେ ଦେଖୁଥିବେ ଯେ ଭକ୍ତମାନଙ୍କ ମନରେ କେତେ ଖୁସି ଏବଂ ଆକାଂକ୍ଷା। ମାଉସୀ, କଣ କହିବେ, ଆଜି ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯେତେବେଳେ ସ୍ନାନ କରାଯାଉଛି, କଣ କହିବେ? ଆଜି ନା ସ୍ନାନ ପୂର୍ଣ୍ଣିମା, ଠାକୁର ଅଛନ୍ତି ପ୍ରଭୁ, ଏତିକି ତାଙ୍କୁ ଜଣାନ୍ତୁ, ଭଲ ରଖନ୍ତୁ ପ୍ରଭୁ, ସାହା ହୁଅନ୍ତୁ, ଭରସା ହୁଅନ୍ତୁ ପ୍ରଭୁ କୋଟି। ନିହାତି ଭାବରେ ଆପଣ ଶୁଣୁଥିଲେ ମାଉସୀଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମନରେ ସେ ଆଶା ଏବଂ ଆକାଂକ୍ଷା, ସେ କେତେ ସଂଖ୍ୟାରେ ଭକ୍ତମାନେ ଆସି ଯୋଡି ହେଇଛନ୍ତି ଏବଂ ସେ ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଏଠାରେ ବଳଭଦ୍ର ମଧ୍ୟ ଯୋଉ ଅଛନ୍ତି ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି ଏବଂ ସମସ୍ତଙ୍କର ସେ ମନରେ ଗୋଟିଏ ଯୋଉ ମନସ୍କାମନା ରଖିଛନ୍ତି, ହେ ପ୍ରଭୁ, ସେ ଭକ୍ତମାନଙ୍କର ସେ ମନସ୍କାମନାକୁ ପୂରଣ କରନ୍ତୁ। ଆମେ ଆମ ସାଙ୍ଗରେ ଯୋଡି ହେଇଛନ୍ତି। ଆଜ୍ଞା, କଣ କହିବେ, ଆଜି କୋଉଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା, କଣ କହିବେ? ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆସିଛି। ସୁବର୍ଣ୍ଣ ବେଶରେ ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ସମସ୍ତଙ୍କୁ, ଭକ୍ତମାନଙ୍କୁ ସ୍ୱଇଚ୍ଛାରେ ସ୍ୱପରିମାଣରେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ ଦେଉଛି। ନିହାତି ଭାବରେ ଆପଣ ଶୁଣୁଥିଲେ, ଆଜି ପ୍ରଭୁଙ୍କର ସୁନାବେଶ ମଧ୍ୟ ରହିଛି। ଆମ ପାଖରେ ଅଛନ୍ତି ପୂଜକ, ଯୋଡି ହେଇଛନ୍ତି। ଆଜ୍ଞା, କଣ କହିବେ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ କେଉଁଭଳି ଭାବରେ ନୀତିକାନ୍ତି ରହିଛି ନା ପୂଜାର୍ଚ୍ଚନା କେଉଁଭଳି ଭାବରେ ରହିଛି? ଠାକୁରଙ୍କ ଓମ ହଳିନ ସରବାନ ସୁରାନ ନିକୁଶ ଚକାର ଚୂର୍ଣ୍ଣଂ ଷଳଂ ପ୍ରହାରେ କୃଷ୍ଣ ମାସ ଦେବଳଂ ବଳିୟାନ ଶଙ୍କର୍ଷଣଂ ତଂ ଶରଣଂ ପ୍ରପଦ୍ୟେ। ଭଗବାନ ସିଦ୍ଧ ବଳରାମଙ୍କର ଆଜି ସକାଳୁ ପ୍ରାତଃ 4ଟା 15 ମିନିଟରେ ମଙ୍ଗଳ ଆଳତୀ, ମହାରୋପଣ କର୍ମ ହେଇ ସ୍ନାନ ବେଦୀକୁ ବିଜେ କରି ଏଠି ସ୍ନାନ ନୀତି ଅନୁଷ୍ଠିତ ହୋଇ ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନ ଚାଲିଛି। କଣ କଣ ନୀତିକାନ୍ତି ଆଜି ରହିଛି? ରାତ୍ରରେ ସୁନାବେଶ ତ ବର୍ତ୍ତମାନ ଲାଗି ସାରିଛନ୍ତି। ଆଉ ମଧ୍ୟାହ୍ନ ସମୟ ପରେ ଠାକୁରଙ୍କର ଭୋଗ ଲାଗି, ସନ୍ଧ୍ୟା ଆଳତୀ, ତାପରେ ରାତିକି ରାତି 11ଟା ବେଳକୁ ଠାକୁରଙ୍କର ସୁନା ଅଳଙ୍କାର କାଢି ହେଇ ଫେରେ ମନ୍ଦିରକୁ ଅଣସରକୁ ବିଜେ କରିବେ ଆଉ। ପୂଜକଙ୍କର ଶୁଣୁଥିଲେ ପ୍ରତିକ୍ରିୟା। ଯେମିତି କହିବା ଯେ ଆଜି ପ୍ରଭୁଙ୍କର ଯାହା ବି ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ଠିକ ଭାବରେ ଚାଲିଥିଲା ଏବଂ ପ୍ରଭୁଙ୍କର ସୁନାବେଶ ମଧ୍ୟ ହେଇସାରିଲାଣି। ତେବେ ଆପଣ ଦେଖୁଛନ୍ତି ଆଦର୍ଶ ପ୍ଲସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତମାନଙ୍କର ସେଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ କେଉଁଭଳି ଭାବରେ ଆଜି ବଳରାମ ମନ୍ଦିରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ବଳରାମ ମନ୍ଦିରରୁ ଆଶୁତୋଷ ପାଢୀ, ଆଦର୍ଶ ପ୍ଲସ।